ପରି ପ୍ରସଙ୍ଗରେ କଂଗ୍ରେସକୁ ବିଜେପିର ଟାର୍ଗେଟ୍, ବିଜେଡି ସହ ଦଳ କରିଛି ଡିଲ୍। ସୁରଙ୍କ ପରେ ଅଭିଯୋଗ ଆଣିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କହିଲେ ସରକାରଙ୍କୁ ସହଯୋଗ ନୀତି କଂଗ୍ରେସକୁ ଜିରୋ କରିଦେବ। ପରି ଅପହରଣ ହତ୍ୟା ମାମଲା, ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଆଜି ନୟାଗଡ଼ ଯଦୁପୁର ଗାଁ ଯିବ ବିଜେପି ପ୍ରତିନିଧି ଦଳ, ପୀଡ଼ିତାଙ୍କ ପରିବାରକୁ ଭେଟି କରିବେ ଆଲୋଚନା। ଭିକା ପଡ଼ିଲା କାର୍ତ୍ତିକ ପୂର୍ଣ୍ଣିମା, ଜଳାଶୟରେ ହୋଇପାରିଲାନି ବୋଇତ ବନ୍ଦାଣ, ମନ୍ଦିରରେ ଦିଅ ଦର୍ଶନ ଉପରେ ବି ରହିଛି କଟକଣା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ, ଦର୍ଶନରୁ ବଞ୍ଚିତ ଭକ୍ତ। ବାରଣାସୀ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦେବ ଦୀପାବଳିରେ ଗଙ୍ଗାଘାଟରେ କରିବେ ପ୍ରଦୀପ ପ୍ରଜ୍ୱଳନ। ଦିୱାଲି କାର୍ଯ୍ୟକ୍ରମ ପୂର୍ବରୁ ଛଲେନ୍ ବିଶିଷ୍ଟ ଜାତୀୟ ରାଜପଥକୁ ଦେଶବାସୀଙ୍କ ପାଇଁ କରିବେ ଉତ୍ସର୍ଗ। ଆସନ୍ତାକାଲିଠୁ କୋଣାର୍କ ଉତ୍ସବ, କୋଭିଡ କଟକଣାରେ ପାଳନ ହେବ ମହୋତ୍ସବ, ପ୍ରଦର୍ଶନ ହେବ 20ରୁ ଉର୍ଦ୍ଧ ବାଲୁକା କଳା, ମିନା ବଜାର ଓ ଯାତ୍ରାକୁ ସମ୍ପୂର୍ଣ୍ଣ ବାରଣ। ଏବଂ ଜାଡ଼ରେ ଥରିବ ଓଡ଼ିଶା, ଦୁଇ ଦିନ ପରେ ପରିବର୍ତ୍ତନ ହେବ ତାପମାତ୍ରା, 15 ଡିଗ୍ରୀ ତଳେ 11 ସହର, ସୋନପୁର ସବୁଠୁ ଥଣ୍ଡା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, 36 ଘଣ୍ଟାରେ ନେଇପାରେ ଅବପାତର ରୂପ, ଓଡ଼ିଶା ଉପରେ ନାହିଁ ପ୍ରଭାବ।